ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ରାମ ଲକି କାତେ ହେଇଗଲେ ଏବଂ ଶ୍ରୀନିଶା ଏବେ ଦେବୀଙ୍କ ମାୟାଜାଲରେ ଛନ୍ଦି ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଆଜି ନିଶାକୁ ଗୋଟାଏ ପଦ ନିଷ୍ଠୁର କଥା ପାଇଁ ଲକିର ଅହଙ୍କାର ଧ୍ୱଂସ ହେଇଯାଇଛି। ତେଣୁ ଆଜି ଲକି ରାମକୁ ଉଠେଇ ହାତକୁ ଧରି ଧୀରେ ଧୀରେ ରୁମ୍କୁ ନେଇକି ଯିବ। ହେଲେ ନିଶା ଏହା ଦେଖି ରାଗି ଉପରେ ରୁମ୍କୁ ଚାଲିଯିବ। ଏପଟେ ଦେବୀ ଅଲକ୍ଷ୍ମୀକୁ ବନ୍ଦୀ କରି କହିବ, ତୋର ଅହଙ୍କାର ତୋତେ ଅନ୍ଧ କରିଦେଇଛି ଅଲକ୍ଷ୍ମୀ। ମୁଁ କହିଥିଲି ନା, ମୋ ସହିତ ପଙ୍ଗା ନେଲେ ତୁ ହାରିବି ବୋଲିକା। କାହିଁକି ନା ସେ ପରିବାରରେ ଏବେ ବି ଭଲ ଲୋକ ଏବଂ ଭଲ ଗୁଣ ଜୀବନ୍ତ ହେଇକି ଅଛି। ପରସ୍ପର ପ୍ରତି ଭଲ ପାଇବା ଆଉ ବିଶ୍ୱାସ ବି ବଞ୍ଚିକି ଅଛି। ସେଇଥିପାଇଁ ହିଁ ତୁ ଏବଂ ତୋର ଭକ୍ତ ନିଶା ନିଶ୍ଚୟ ହାରିବ। ତାପରେ ଅଲକ୍ଷ୍ମୀ ରାଗି କହିବ, ମତେ ବନ୍ଦୀ କରି କିଛି ଠିକ୍ କରିନ ଦେବୀ। ଏବେ ସିନା ତ ଛାଡ଼ନା, ମତେ ବନ୍ଦୀ କରିଦେଇଛି। ହେଲେ ନିଶା ଏତେ ଜଲ୍ଦି ସେ ଚିକି ଆଉ ତାର ପରିବାରଠୁନ୍ କେବେ ବି ହାରି ମାନିବନି। ଏବେ ନିଶା ସେ ଚିକିର ଭାଗ୍ୟ ଲେଖିବା ଆରମ୍ଭ କରିଦେଇଛି ଆଉ ଖୁବ୍ ଜଲ୍ଦି ସେ ଚିକିର ଅନ୍ତ କରିଦେବ। ଏପଟେ ଚିକି କହିବ, ବହୁତ ଜଲ୍ଦି ସେ ରୁଇ ହୋଇକି ସେ ନିଶା ତାର ସତ୍ତା ସମସ୍ତଙ୍କ ସାମ୍ନାକୁ ଆଣିକି ଦୁଇ ଭାଇଙ୍କ ଭିତରେ ଥିବା ଦୂରତାକୁ ମୁଁ ବୁଲ କରିଦେବି। ଏବେ ସେ ନିଶା ଯେତେ ଚେଷ୍ଟା କଲେ ବି ତାହାର ଅସଲି ସତ ମତେ ପରିବାର ସାମ୍ନାକୁ ଆଣିବାରେ ଅଟକେଇ ପାରିବନି। କାହିଁକି ନା ଚିକି ଏବେ ପୁରା ସିଓର ଅଛି, ସେ ନିଶା ଜମାରୁ ପ୍ରେଗନେଣ୍ଟ ନାହିଁ ଆଉ ଏଇ କାରଣକୁ ନେଇ ଲକ୍ଷୀଙ୍କୁ ଫସେଇକି ରଖିଛି। ତାହେଲେ ଦର୍ଶକ ବନ୍ଧୁ, ଏବେ କ'ଣ ଚିକି ନିଶାର ସତକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବ ନା ପୁଣି ଥର ନିଶା ଚିକିକୁ ଏହି ପ୍ଲାନ୍କୁ ବି ବେକାର କରିଦେବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ।